ତ ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଆମର ଏପଟେ କିଛି ଏମିତି ପୂଜା ହୁଏ। ଆଉ ଦୀପଟାକୁ ଦେଖୁଥିବେ, ଲିଭି ସାରିଲାଣି। And this is how am I looking today. See how beautiful I am. Then ଆମେ ପଳେଇ ଯାଇଥିଲୁ ମନ୍ଦିର, ଯୋଉଟାକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏଠାକୁ ବହୁତ ଦିନ ହେଲା ଆସିବା ପାଇଁ, ଆରେ ଆସିଥିଲି, କିନ୍ତୁ ମୁଁ ଭୋଗ ନେଇ ଆସିଥିଲି ନା। କିନ୍ତୁ ଆଜି ଆସିଛି ଭୋଗ ନେଇ, ମାନେ ଭୋଗ କରିବା ପାଇଁ। ମୁଁ ବୁଝିପାରୁନି ମୁଁ କ'ଣ କହୁଛି। ତାପରେ ସବୁଆଡ଼େ ମୁଁ ଟିକେ ମୁଣ୍ଡିଆ ମାରି ଦେଇଥିଲି। ତାପରେ ଦେଖନ୍ତୁ, ଏଠି ମନ୍ଦିର ପଛପଟେ ଯୋଉ ରନ୍ଧା ଚାଲିଛି, ଯଜ୍ଞ ହବ ସେଥିପାଇଁ। ଭୋଗ ସରିବା ପରେ ମୁଁ ପଳେଇ ଯାଇଥିଲି ବାହାରକୁ। ବାହାରେ ଦେଖନ୍ତୁ, ଆମର ବହୁତ ସୁନ୍ଦର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଜ୍ଞା, ଦେଖନ୍ତୁ ମୋ ହିରୋ, ମୋ ହିରୋ ଯାଉଛି। କ'ଣ ୟାକୁ ଦେଖୁଛନ୍ତି କି? ମତେ ଦେଖନ୍ତୁ, ମୁଁ ହେଲି ସୁନ୍ଦରୀ। ବୁଝିପାରିଲେ? ବୁଝିପାରିଲେ? ଆଉ ଏଇଟା ହେଉଛି ମୋର ସ୍କୁଲ, ଯେଉଁଠିକି ମୁଁ ଜମା ବି ଯିବା ପାଇଁ ଚାହୁଁନି। ତାପରେ ଏଠି ଦେଖନ୍ତୁ, ଆମର ପଡ଼ିଆରେ ଏଠି କ୍ରିକେଟ ଖେଳ ଚାଲିଛି ବୋଧେ, I think. ତାପରେ ମୋ ମମି ସମସ୍ତଙ୍କ ପାଇଁ ମୁନି ପାଖରେ ମାଟି ଦେଲେ। ଆଉ ନଡ଼ିଆର ଏଇ ପାର୍ଟଟାକୁ କିଏ ଖାଇବା ପାଇଁ ଭଲ ଲାଗେ? ଯେଉଁ ନଡ଼ିଆର ଗଛ ହେବାକୁ ଯାଉଥିବ, ସେଇ ଗଛରେ ଏଇଟା ଥିବ। ତାପରେ ମୁଁ କୋରକୋ ନେଇ ଘରକୁ ପଳେଇ ଆସିଥିଲି। ଆଉ ଘରେ ଆଉ ଆମର ଏତିକ ପିଠା ହେଇଥିଲା, ଦେଖନ୍ତୁ। ତାପରେ ଆମେ ସମସ୍ତେ ଗୁଡ଼ି ବନଉଥିଲୁ। ଯେହେତୁ ଆଜି ମକର ସଂକ୍ରାନ୍ତି, ଗୁଡ଼ି ଉଡ଼ିବା ତ ନିହାତି ଆବଶ୍ୟକ। ଯଦି ଆଜିର ପୁରା ଫୁଲ୍ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରିବେ। ଜଣେ କମେଣ୍ଟ କଲେ ମୁଁ କରିଦେବି, ଫୁଲ୍ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ହଁ, ସେ ଜଣକ ଯେମିତି ମୋ ରିଲେଟିଭ୍ ଆଉ ମୋ ଫ୍ରେଣ୍ଡସ୍ ହେଇନଥିବେ।